କ'ଣ ସରିଗଲା ଚାଲିଛି ପିଆଜ ପକେଇ ଛାଡ଼ି ଦେ ମୁଁ ଏଠି ଆସିଲା ବେଳକୁ ମୋ ବାବା ଏଠି ମସଲା କଷି ସାରିଲାଣି ଲଙ୍କା ଗୁଣ୍ଡ ପକେଇବାକୁ ଗଲାଣି ରୋଷେଇ ରେସିପି ପୁରା ରହିଗଲା କେତିକି ତେଲ ପଡ଼ିଲା କେତିକି ପିଆଜ ରସୁଣ ପଡ଼ିଲା ସେତିକି କ'ଣ ପଡ଼ିଲା ବାବା କିଛି ଦେଖେଇଲେନି ଆଗ କଷି ସାରିଲାଣି ଦେଖ ମୋ ବାବାଙ୍କ ମୁହଁକୁ ମୋ ବାବା ଗୋଟେ ବଡ଼ ରୋଷେଇଆ ଆମର ହେଉଛି ଚିଲି ପଣସ ଏଠି ପଣସ ଆଳୁ କଟା ହେଇକି ଛଣା ହେଇକି କଣ୍ଟାରେ ଗୋଳା ହେଇକି ରହିଯାଇଛି ଏଠି ପିଆଜ ଛଣା ହେଇକି 15 ମିନିଟ୍ ଲାଗିବ ଓକେ ଜିରା ଗୁଣ୍ଡ ପରିମାଣ କେତିକି ପଡ଼ିଲା ଦେଖିବା ଧନିଆ ଗୁଣ୍ଡ ତାପରେ ଧନିଆ ଗୁଣ୍ଡ ବାବା ନିଅ ଚିକେନ୍ ମସଲା ତ ମୋ ହାତ ପାଖରେ ରଖିଲି ଟିକେ ପାଣି ଦେଇଦେଲା ପରେ ପୁଣି କଷିଲେ ବାବା ମସଲା ଏବେ ପିଆଜଟା ପଡ଼ିବ ଧନିଆ ପତ୍ର ନାହିଁ ସରିଯାଇଛି ଚିଲି ପଣସ ତାକୁ ଏବେ ଭଲସେ ଗୋଳେଇ ଦେବେ ମୋ ବାବାଙ୍କର ଏଇଟା ସିକ୍ରେଟ୍ ଅଧା କଷାରେ ପଡ଼ିବ ଟିକେ ଗରମ ମସଲା ବାବା କହିବ କେତିକି ବାସ୍ ଅଧା କଷାରେ ପଡ଼ିବ ଗରମ ମସଲା 2-3 ମିନିଟ୍ ବାବା କହିଲେଣି 2-3 ମିନିଟ୍ ସେଇଟା ପୁରା ମସଲାରେ ଭେଦିଯିବ ଭେଦିଦେଲା ପରେ ତ ମସଲା ଆଉ ତା ଦେହରେ ପାଣି ଫାଣି କିଛି ଦିଆଯିବନି ଏବେ ବାବା କହିଲେ ତାକୁ କାଢ଼ିକି ଟିକେ ଗୋଳେଇ ଦେବା ପାଇଁ ନ ଗୋଳେଇଲେ ତଳ ଲାଗିଯିବ ୱାଓ ୟମ୍ମି ଦେଖାଯାଉଛି ଏତେ ସୁନ୍ଦର ଦେଖାଯାଉଛି ହେଲେ ଆଜି ମୋ ବୋଉର ଖାଇବାକୁ ଇଚ୍ଛା ହେଲା କହିଲା ଚିଲି ପଣସ ମୋ ମୁଦି ପିନ୍ଧାରେ ହେଇଥିଲା ବହୁତ ଟେଷ୍ଟି ହେଇଥିଲା ମୋ ବୋଉ ତ ମୋ ବୋଉ ପାଇଁ ସ୍ପେଶାଲି କରିଛନ୍ତି ମୋ ବୋଉ ପାଇଁ ବନେଇଛନ୍ତି ଆଜି ଚିଲି ପଣସ ମୋ ବାବା ୱାଓ ଏବେ ପ୍ରସ୍ତୁତ ହୋଇଗଲା ଆମ ଚିଲି ପଣସ ଏବେ ରେଡ଼ି ହେଇଗଲା ତାକୁ ଆମେ ଘୋଡ଼େଇ ଦେବା ଭଲସେ ବାମ୍ଫଟା ଯିବନି ଗ୍ୟାସ୍ଟାକୁ ବନ୍ଦ କରିଦେବା ଖାଇଲା ବେଳେ